ରାଜ୍ୟରେ ମହାମାରୀ କରୋନା ଧୀରେ ଧୀରେ ନିଜର କାୟ ବିସ୍ତାର କରିଚାଲିଥିବା ବେଳେ ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। କରୋନା ମହାମାରୀ ସମୟରେ ସରକାର ଅନେକ ଯୋଜନାଗୁଡ଼ିକ ଉପରେ ରୋକ ଲଗାଇଥିବା ବେଳେ ଧୀରେ ଧୀରେ ତାହା ଲୋକଙ୍କ ନିକଟରେ ପହଞ୍ଚାଇବାର ପ୍ରୟାସ କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ପ୍ରକାଶ ପାଇଥିଲେ ହେଁ କାର୍ଯ୍ୟାଦେଶ ପାଇନଥିବାରୁ ଅନେକ ଗରିବ ଲୋକେ ନିରାଶ ଥିଲେ। ତେବେ ଗତକାଲି କଳାହାଣ୍ଡି ଜିଲ୍ଲା ବେଲଖଣ୍ଡି ଗ୍ରାମ ପଞ୍ଚାୟତରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ନମିତା ରାଣୀ ସାହୁ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ଲୋକମାନଙ୍କୁ ଶୀଘ୍ର ଘର ତିଆରି କରିବା ସହ ଏହାର ପ୍ରଥମ କିସ୍ତି ଟଙ୍କା କିପରି ଶୀଘ୍ର ପାଇପାରିବେ ସେ ନେଇ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ କେସିଙ୍ଗା ବିଡିଓ ଶ୍ରୀ ପ୍ରଫୁଲ୍ଲ କୁମାର ଓଡୁ, ବେଲଖଣ୍ଡି ସରପଞ୍ଚ ଏବଂ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ଥିଲେ। ତେବେ କାର୍ଯ୍ୟାଦେଶ ପାଇଲା ପରେ ଲୋକଙ୍କ ମୁହଁରେ ହସ ଫୁଟିଥିବା ଦେଖିବାକୁ ମିଳିଥିଲା। ଆଜି ବେଲଖଣ୍ଡି ପଞ୍ଚାୟତରେ ଆମେ ଆସିଥିଲୁ, ଆମର କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆସିଥିଲେ, ଆମର ବେଲଖଣ୍ଡି ପଞ୍ଚାୟତର ସରପଞ୍ଚ ଭଉଣୀ ଆସିଥିଲେ, ଆଉ ଅନ୍ୟାନ୍ୟ ସମସ୍ତ ହିତାଧିକାରୀମାନେ ଆସିଥିଲେ। ମୁଁ ଆସିଥିଲି ଏଠାନେ ଯେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ବାଣ୍ଟବାର ଥିଲା, ସେଥିର୍ଲାଗି ଆମେ ଆସିଥିଲୁ। ଆମର ହିତାଧିକାରୀ ଭାଇ ଭଉଣୀମାନେ ଆମର ଯେନ୍ କୋଭିଡ଼୍ର ଯେନ୍ ଅଛେ ମହାମାରୀ, କୋଭିଡ଼୍ର ଯେନ୍ ସମସ୍ୟା ଅଛେ, ସେ ସମସ୍ୟା ଲାଗି କମ୍ ସଂଖ୍ୟାରେ ଆମେ ଭାଇ ଭଉଣୀମାନଙ୍କୁ ଡାକିଥିଲୁ, ଆଉ 10 ଜଣଙ୍କୁ ଡାକିଥିଲୁ, ସେମାନଙ୍କୁ ୱାର୍କ ଅର୍ଡ଼ର ଦେଲୁ। ତାଙ୍କୁ ବୁଝାଇ ଦିଆଗଲା ଯେ ତମେ ଶୀଘ୍ର ଘରଟା ଯଦି ତିଆରି କରିବ ତାହେଲେ ପ୍ରୋତ୍ସାହନ ରାଶି ମଧ୍ୟ 20,000 ଟଙ୍କା ପ୍ରିୟ ପ୍ରଧାନମନ୍ତ୍ରୀ ରଖିଛନ୍। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପଦ୍ମନାଭ ଦାସଙ୍କ ସହ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।